ଆରିସା ପିଠା ତିଆରି କରିବା ପାଇଁ ମୁଁ ପ୍ରଥମେ ଚାଉଳକୁ ପାଣିରେ ଭିଜାଇ ଦେଲି। 5-6 ଘଣ୍ଟା ପାଣିରେ ଭିଜିବା ପରେ ତାକୁ ଛାଣି ଗୋଟେ ସଫା କପଡ଼ାରେ ଖେଳେଇ ଦେଲି। ଚାଉଳ ସେ କପଡ଼ାରେ ଶୁଖିଲା, ଶୁଖିକି ଝୁରା ଝୁରା ହେଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡରରେ ତାକୁ ଚୁନା କରିଦେଲି। ତାପରେ ଗୁଡ଼ ଆଉ ଚୁନା ରଖିଲି। କଡ଼ା ବସଉଛି। ଏଇ ଯେଉଁ ଆରିସା ପିଠାଟି ଯେତେବେଳେ ଆମେ ତିଆରି କରିବା, ଗୁଡ଼ରେ ଆମେ ପାଣି ଦେବାନି। ଗୁଡ଼ରେ ପାଣି ଦେଲେ ଅସୁବିଧା କ'ଣ ହେବ ନା, ସେ ଯେତିକି ପାଣି ଦେଇଥିବା ସିଏ ପାଣି ଫୁଟି ଫୁଟିକି ଗୁଡ଼ ପାଗ ହେବା ପାଇଁ ଅଧିକ ଗ୍ୟାସ୍ ଦରକାର ହେବ, ଅଧିକ ଜାଳ ଦରକାର ହେବ। ତେଣୁ ଗୁଡ଼ରେ ପାଣି ଦେବାନି। ଗୁଡ଼କୁ ସେଇଭଳିଆ ପକାଇଦେଲେ ସେ ଗୁଡ଼ରୁ ଯେଉଁ ପାଣି ବାହାରିବ ସେଇଥିରେ ସେ ପାଗ ହେଇଯିବ। ଗୁଡ଼କୁ ଗୋଳଉଥିବା, ଗୁଡ଼ ଫୁଟିକିରି ପାଗ ପାଗ ହେଲା ବୋଲି କେମିତି ଜାଣିବା ନା, ଆମେ ତାକୁ ଗୋଟେ ପାଣି ଗିନାରେ ପକାଇଦେବା। ପାଣି ଗିନାରେ ପକାଇଦେଲା ପରେ ଯଦି ସେ ଗୁଡ଼ ସେ ପାଣି ଗିନାରେ ମିଳେଇ ନଗଲା, ତାପରେ ତାକୁ ହାତରେ ଆଣିକି ଦେଖିବା, ସେ ଟିକେ ସୂତା ସୂତା ଭଳିଆ ଦୁଇ ହାତରେ ଟାଣି ହେଉଥିବ, ତାହେଲେ ଆମେ ଜାଣିବା ପାଗ ହେଇଯାଇଛି। ତାପରେ ସେଥିରେ ମୁଁ ଚୁନା ହେଇ ପାଗ ଏମିତି ହେଇସାରିଲା, ଚୁନା ପକାଇଦେଲି। ଚୁନା ପକାଇ ତାକୁ ଗୋଳେଉଛି। ଗୋଳେଇ ସାରିଲା ପରେ ଯେତେବେଳେ ଗୋଳା ସରିଗଲା, ତାପରେ ଗୋଟେ ଥାଳିରେ ହଉ ବା କଦଳୀ ପତ୍ର ଆଣିକି ବି ସେଥିରେ ଆମେ ଟିକେ ତେଲ ବା ଘିଅ ମାରିକିରି ସେ ଖଳିକି ଆମେ ସେଥିରେ ବାହାର କରିବା। ଏଇ ଯେଉଁ ଖଳି, ତାକୁ ଆମେ ଗରମ ଗରମ କରିଲେ ହେବ ବା ରଖିଦେବା, ଟିକେ ଥଣ୍ଡା ହେଇସାରିଲା ପରେ ବି କରିଲେ ହେବ। ଆଉ ଯଦି ଦିନେ ଦୁଇ ଦିନ ରଖିକି ଆମେ ତାକୁ କରୁଛନ୍ତି ବାସି କରିକି, ତାହେଲେ ସେ ପିଠା ବି ଆହୁରି ଭଲ ଭାବରେ ଫୁଲିବ। ପ୍ରାୟ ଲୋକ କ'ଣ କରନ୍ତି ନା, ସେ ଖଳିକି ଖଳି କରିକିରି, ଏଇ ଯେଉଁ ଆରିସା ପିଠା ଖଳି କରିଦେଇକି ସେଥିରେ ଦହି ଟିକେ, ଘୋଳ ଦହି ଟିକେ ପକାଇ ଗୋଳେଇକିରି ରଖିଦିଅନ୍ତି। କାହିଁକି ନା ତା ପରଦିନ ତାକୁ ଛାଣିଲେ ସେ ଭଲ ରକମ ଫୁଲେ। ଆଉ ଏ ଆରିସା ପିଠା ଗୋଟେ ଏମିତି ଜିନିଷ, ସମସ୍ତେ ଆକୁ ଭଲ ପାଆନ୍ତି। ଆମ ଓଡ଼ିଶାର ଆରିସା ପିଠା ହେଉଛି ଗୋଟେ ପାରମ୍ପରିକ ପିଠା, ସମସ୍ତେ ତାକୁ ଭଲ ପାଆନ୍ତି। ପ୍ରତି ଓଡ଼ିଆଙ୍କ ଘରେ ସବୁ ପର୍ବପର୍ବାଣୀ ମାନଙ୍କରେ ପ୍ରଥମେ ଘି ପିଠା ହିଁ ଛଣାଯାଏ। ଏଇ ଯେଉଁ ଘି ପିଠା ଛଣାଯିବା ପାଇଁ ବା ତିଆରି କରିବା ପାଇଁ ମୁଖ୍ୟତଃ ଅରୁଆ ଚାଉଳ, ଗୁଡ଼ ଆଉ ତେଲର ଆବଶ୍ୟକ ହୋଇଥାଏ। ଗୋଟିଏ କିଲୋ ଚାଉଳ ପାଇଁ, ଚାଉଳ ଅରୁଆ ଚାଉଳ ପାଇଁ ପ୍ରାୟ 750 ଗ୍ରାମ ଗୁଡ଼ ଦରକାର। ଆଉ ଯଦି ଆମେ ଅଧିକ ଗୁଡ଼ ଦେଇଦେବା, ତାହେଲେ ସେ ଖଳି ପତଲା ହେବ, ଯେଉଁଥିପାଇଁ କି ଆମକୁ ପିଠା ଛାଣିବାରେ ଅସୁବିଧା ହେବ। ଠିକ୍ ଭାବରେ ପିଠା ଆମେ ଗଢ଼ିକିରି ତେଲ କଡ଼ାରେ ପକାଇ ପାରିବାନି, କାରଣ ଯେହେତୁ ସେଇଟା କ'ଣ ହେଇଥିବ, ପତଲା ହେଇଥିବ ଖଳିଟା। ଏ ପିଠାଟି ଖାଇବାକୁ ବହୁତ ସୁଆଦିଆ। ଯେତେ ବାସି ହେବ ଏ ପିଠା, ସେତେ ମାନେ ଟେଷ୍ଟି ଲାଗିବ। ଆଉ ଏ ପିଠା ଛାଣିକିରି ତାକୁ ଆମେ ଥଣ୍ଡା କରିକି ପ୍ରାୟ ମାସେ ପର୍ଯ୍ୟନ୍ତ ଏ ପିଠା ରହିପାରିବ, କିଛି ନଷ୍ଟ ହେବନି ବା ଖରାପ ହେବନି, ତାକୁ ସମସ୍ତେ ଖାଇପାରିବେ। ଆଉ ପିଠା ଛାଣିଲା ବେଳେ ଆମକୁ ମନେ ରଖିବାକୁ ହେବ, ଆମେ ପ୍ରଥମେ ତେଲ କଡ଼ା ତାତିଗଲା ପରେ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯଦି ହାଇ ଫ୍ଲେମ୍ରେ ରଖିବା, ତାହେଲେ ପିଠା ତାତିଯିବ ବା ଲାଗିଯିବ, ଯେଉଁଥିପାଇଁ କି ପିଠା ପିତା ଲାଗିବ। ତେଣୁ ତେଲ ତାତିଗଲା ପରେ ଆମେ ଜାଳ ବା ଗ୍ୟାସ୍କୁ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତାପରେ ଆମେ ପିଠା ଗଢ଼ିବା, ଛାଣିବା, ତାହେଲେ ଆଉ ପିଠା ପୋଡ଼ିଯିବନି କି ପିତା ଲାଗିବନି। ଏ ପିଠାଟି ଭଲ ସୁଆଦିଆ ପିଠା, ଟେଷ୍ଟି, ଅଧିକ ଦିନ ରହିପାରିବ। ଆଉ ଏ ପିଠାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ବିବାହ, ବ୍ରତ ଏସବୁ କାର୍ଯ୍ୟରେ ମଧ୍ୟ ପ୍ରଥମେ ଘି ପିଠା ତିଆରି ହୁଏ। ଆମ ଓଡ଼ିଆମାନଙ୍କର ଏଇଟା ଅତି ପ୍ରିୟ ପିଠା। ମୋର ଏଇ ପିଠା ହେଇଗଲା। ମୁଁ ବହୁତ କମ୍ ଚାଉଳ ବତୁରେଇଥିଲି। 500 ଚାଉଳ ମୁଁ ବତୁରେଇଥିଲି, ସେଥିରେ ମୁଁ 375 ଗ୍ରାମ ବା ସେଇ ପାଖାପାଖି ଗୁଡ଼ ମୁଁ ଦେଇକି ପାଗ କରିଥିଲି। ମୋ ପିଠା କେମିତି ଫୁଲୁଛି ଦେଖନ୍ତୁ। ଏ ପିଠାକୁ ବେଶୀ ସମୟ ବି ଆମେ ରଖିବାନି, ମାତ୍ର 2ଥର, ଥରେ ପକେଇଲେ ତାପରେ ଆଉ ଥରେ ଆମେ ତାକୁ ଲେଉଟେଇ ଦେଲେ। ପିଠା ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି, କେଉଁଠି ବି ଫାଟି ଯାଉନି। ଆଉ ଯଦି ଘି ପିଠା ପାଗ ଠିକ୍ ନ ହେଇଥିବ, ତାହେଲେ ସେ ପିଠା ସବୁ ଆମେ ଯେତେବେଳେ କଡ଼ାରେ ପକେଇବା ସେ ପିଠା ଖୋଲିଯିବ। ଯଦି ପାଗ ଠିକ୍ ହେଇଥିବ ତାହେଲେ ପିଠା କେବେ ଖୋଲିବ ନାହିଁ। ଦେଖନ୍ତୁ ମୋର କେଉଁଠି ଗୋଟିଏ ବି ପିଠା ଖୋଲୁ ନାହିଁ, ଆଉ ସବୁ ପିଠା ଗୁଡ଼ିକ ଅତି ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ ମୋର ଏବେ ଘି ପିଠା ପ୍ରସ୍ତୁତ ହେଇଗଲା। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?